ଆଜି ହେଉଛି ପଶ୍ଚିମ ଓଡ଼ିଶାର ଗଣପର୍ବ ତଥା କୃଷିଭିତ୍ତିକ ପର୍ବ ନୂଆଖାଇ। ନୂଆଖାଇ ପାଇଁ ଉତ୍ସବ ମୁଖର ସାରା ପଶ୍ଚିମ ଓଡ଼ିଶା। ଚାଷୀ ଚାଷ କରୁଥିବା ଶସ୍ୟକୁ ପ୍ରଥମେ ଇଷ୍ଟଦେବୀଙ୍କ ନିକଟରେ ପୂଜା କରିଥାନ୍ତି। ବୌଦ୍ଧ ଜିଲ୍ଲାର ବିଭିନ୍ନ ପୀଠରେ ଆଜି ନବାନ୍ନ ଲାଗି ହେଉଛି। ଏହି ଅବସରରେ ଗଡ଼ ଭିତରେ ଥିବା ଅଧିଷ୍ଠାତ୍ରୀ ଦେବୀ ମା କ୍ଷେତ୍ରପାଳିନୀଙ୍କ ନିକଟରେ ନବାନ୍ନ ଲାଗି ହେଉଛି। ଏଥିରେ ବରିଷ୍ଠ ସେବାୟତ ନାରାୟଣ ଦେହୁରୀଙ୍କ ସହ ସମସ୍ତ ସେବାୟତ ମିଶି ମାଆଙ୍କଠାରେ ନବାନ୍ନ ଲଗାଇଥିଲେ। ନବାନ୍ନ ଲାଗି ହେବା ସମୟରେ ଘଣ୍ଟ ବାଦ୍ୟ, ଢୋଲ, ନିଶାନ, ମହୁରୀ ଆଦି ବାଦ୍ୟରେ ପୁରୀ ଉଠିଥିଲା ପରିବେଶ। ମାଆଙ୍କଠାରେ ନବାନ୍ନ ଲାଗି ହେବା ପରେ ଗ୍ରାମର ସମସ୍ତେ ନିଜ ନିଜ ଘରେ ନୂଆଖାଇ ଖାଇଛନ୍ତି। ବୌଦ୍ଧରୁ ସୁମନ୍ତ ମେହେରଙ୍କ ରିପୋର୍ଟ, ଫ୍ରି ଟୁ ସ୍ପିକ୍।